Friends, welcome to vlog. ଆଜି ଆମର ଭିଲେଜ୍ ଷ୍ଟାଇଲ୍ରେ ହେବ ମାଛ ବେସର। ମୋ ଶାଶୁ ମା ଯିଏକି ବସିକି ମାଛ ଭାଜୁଛନ୍ତି, ସେ ମାଛ ଭାଜିବା ଭିତରେ ମୁଁ ଏଠି ରେଡ଼ି କରିନେଲି ବେସର। ସେଥିପାଇଁ ମୁଁ ନେଲି ପିଆଜ, କିଛି କଟା ପିଆଜ, ରସୁଣ ଆଉ କିଛି ଅଦା। ତାପରେ ନେଇଗଲି ଜିରା, ସୋରିଷକୁ ବତୁରେଇକି ସେଥିରେ ପକେଇଦେଲି। ତାପରେ ବାଟି ନେଇଥିଲି, ବାଟିଦେଲି। ରେଡ଼ି ହେଇଗଲା ଆମର ବେସର ବଟା। ତାପରେ ନେଇଛି କିଛି ଟମାଟୋ। ତାପରେ ଚାଲିଲି ସବୁ ରେଡ଼ି କରିକି ମାଛ ଭଜା ପାଖକୁ। କରେଇରେ ତେଲ ପକେଇକି ସବୁତକ ବେସର ପକେଇ ନେଲି। ବେସର ପକେଇକି ସେଥିରେ ପଡ଼ିଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଫିସ୍ ମସଲା, ଜିରା ପାଉଡ଼ର। ମସଲାକୁ ତାପରେ ବିଧିବାଧିଆ ଧରି ଘାଣ୍ଟି ନେଲି। ମସଲା ଘାଣ୍ଟି ହେଇଗଲା। ତାପରେ ସେଥିରେ କିଛି ପଡ଼ିଲା ଆଳୁ। ଆଳୁକୁ ପକେଇ ନେଲି। ଆଳୁ ପଡ଼ିଗଲା ପରେ ସେଥିରେ ପଡ଼ିଲା ମାଛ। ମା ଏଠି ମାଛର ଚୋପା ଛଡ଼େଇ ଦେଇଛନ୍ତି। ମାଛ ଆଉ ମାଛ ହେଇକି ନାହିଁ, ମାଛ ପୁରା ଛେତେରା ହେଇଯାଇଛି। ସେଇ ମାଛକୁ ସେଇ ବେସରରେ ମୁଣ୍ଡ ନାଜ, ମୁଣ୍ଡ ନାଜ। ପକେଇଦେଲି। ଇଏ ତିନିଟା ଥାଉ। ହଁ, ଏଇ ତିନିଟା ଥାଉ। ଏଇଟା ଘୋଡ଼େଇ ତାପରେ ଦେବେ। ବନିଗଲା ଆମର ମାଛ ବେସର। ତାପରେ ମୁଁ ଚାଲିଲି ବାରିପଟକୁ କିଛି ଧନିଆ ପତ୍ର ଆଣିବାକୁ। ଧନିଆ ପତ୍ରକୁ ମାଟିର ମୂଳରୁ ଏକାବେଳକୁ ଉପୁଡ଼େଇ ଦେଲି। ଉପୁଡ଼େଇକି ତାକୁ ବାଛିକି ଚୁନ ଚୁନ କରିକି ମାଛ ବେସରରେ ପକେଇନେଲି। ବର୍ତ୍ତମାନ ଆମର ରେଡ଼ି ହେଇଗଲା ଭିଲେଜ୍ ଷ୍ଟାଇଲ୍ ମାଛ ବେସର।